विद्यालय आगरे झुलुची ताला बाहरे मध्यान भोजन खाइबाकु अपेक्षा करिछंती पिला ए दृश्य हेउछि गत शनिवार एमिति दिने कि दुई दिन नुहे अधिकांश दिन छात्र छात्री को मध्यान भोजन देउ नाहंती शिक्षक बेले बेले पांच टंकिया बिस्कुट खाइबाकु दे समय पूर्वरु विद्यालय रे ताला पकाई गायब होइ जाउछंती एक आमे कहुनु एभली सांघातिक अभियोग करिछंती गंजाम जिला कवि सूर्यनगर ब्लॉक रघुनाथपल्ली प्राथमिक विद्यालय रे पढ़ुथिबा छात्र छात्री और सेमानक अभिभावक एठारे प्रथम ठारु पंचम श्रेणी पर्यंत 45 रु ऊर्ध छात्र छात्री पढ़ुथिबा बेले एमानक शिक्षादान लागि नियुक्ति पाइछंती जणे शिक्षयित्री और जणे शिक्षक तेबे शिक्षक माने मासिक मोटा अंकर दरमा नै मध्य निज कार्य सुचारू रूपे नकरी अधिकांश समय विद्यालय रे ताला पकाई कार्यरे अवहेला करबा सहित छात्र छात्री को मध्यान भोजन देउ नथिबा अभिजोग होईछि खाया मलनी केबे बिस्कुट देते ते केबे मध्यान देते केबे स्कूल खोलले खोलु नै दे पाठ पढिया को हैरान होउछु ଆମେ ପାଠ ପଢ଼ିବାର ନୁହଁ ଆଜ୍ଞା ସାର୍ କେବେ ହେଲେ ଆସୁନାହାନ୍ତି ସେଦିନ ଆସୁଛନ୍ତି ବସି ବସି ଯାଉଛନ୍ତି କାନରେ ମୋବାଇଲ ଇୟରଫୋନ୍ ଲାଗିଛି କାହା ଥିଲେ କଥା ହେଉଛନ୍ତି ଆମ ଦେଇ ପଢ଼ୁନାହାନ୍ତି ତ ପ୍ରାୟ ବର୍ଷେ ହେଲା ପିଲାମାନଙ୍କୁ ସ୍କୁଲରେ ପଢ଼ିପାରୁନାହାନ୍ତି ସ୍କୁଲ ନାହିଁ ଯୋଗୁଁ ତାପରେ ଖାଇବା ବ୍ୟବସ୍ଥା ବି ବହୁତ ଦିନ ବିସ୍କେଟ୍ ଦେଉଛନ୍ତି ଆଉ ଟୋଟାଲ ରାନ୍ଧୁନାହାନ୍ତି ରୋଷେଇ ହେଉନି ପିଲାମାନଙ୍କର ପିଲାମାନେ ସେମିତି ଯାଉଛନ୍ତି ହେରି ଡେଲି ପ୍ରାୟ ଟାଇମ୍ ଦୁଇଟା ବେଳକୁ ଛାଡ଼ି ଦେଉଛନ୍ତି ମ୍ୟାଡ଼ାମ୍ କେଉଁଦିନ ଆସୁଛନ୍ତି ଆସୁନଥିଲେ ମଝିରେ ବର୍ତ୍ତମାନକୁ ଏବେ ଶନିବାର ଆସିନାହାନ୍ତି ମଧ୍ୟାହ୍ନ ଭୋଜନ ହେଇନି ପିଲାମାନଙ୍କର ପିଲାମାନଙ୍କର ନ ହେବା ଯୋଗୁଁ ସେଥିଯୋଗୁଁ ଆମେ ଅଭିଯୋଗ କରୁଛୁ ଖାଲି ମଧ୍ୟାହ୍ନ ଭୋଜନ ନୁହେଁ ଏଠାରେ ପାଠ ପଢ଼ିବା ପାଇଁ ଶ୍ରେଣୀ ଗୃହ ନାହିଁ ଯେଉଁଥିପାଇଁ ବର୍ଷ ତମାମ ବିଦ୍ୟାଳୟର ବାରଣ୍ଡାରେ ବସି ପାଠ ପଢ଼ୁଛନ୍ତି ଛାତ୍ରଛାତ୍ରୀ ଉତ୍ତମ ଶିକ୍ଷା ପାଇଁ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା ହେଲେ ପ୍ରଶାସନର ନଜର ଏଠାକାର ସ୍କୁଲରେ ବୋଧେ ପଡ଼ିନାହିଁ ବାରମ୍ବାର ଅଭିଯୋଗ ପରେ ମଧ୍ୟ ଶୁଣୁନାହାନ୍ତି ପ୍ରଶାସନ ବୋଲି ସ୍ଥାନୀୟ ଲୋକେ କହିଛନ୍ତି ସେଇଟା ତ ଆଜ୍ଞା ଆମେ ତ ବହୁତ ଆଗରୁ କହିଛୁ ମ୍ୟାଡ଼ାମ୍ଙ୍କୁ ବି ଜଣେଇଥିଲୁ ସେ ଆଗରୁ ଯେଉଁ ଆମର ବିଓ ସାର୍ ଥିଲେ ତାଙ୍କୁ ବି ସେଇଟା କୁହାଯାଇଥିଲା କୁହାଯାଇଥିଲା ଯେ ଆଜ୍ଞା ଏମିତି ଅସୁବିଧା ଅଛି ତାପରେ ଅଙ୍ଗନବାଡ଼ି ଘରଟା ଭାଙ୍ଗିବା ପାଇଁ ଯେଉଁ ଆସିଲା ଲେଟର ତାପରେ ଅଙ୍ଗନବାଡ଼ି ଭାଙ୍ଗିଲା ପରେ ପିଲାମାନେ ବର୍ତ୍ତମାନ ବାରଣ୍ଡାରେ ବସୁଛନ୍ତି ଆଉ ଜାଗା ବି ନାହିଁ ଭିତରେ ବି ପାଣି ପୁରା ଲିକ୍ ହେଉଛି ସେ ଭିତରେ ବି ଆଉ ବସିବାର ବି ଏମିତି କିଛି ସୁବିଧା ନାହିଁ ନାଇଁ ମଧ୍ୟାହ୍ନ ମଧ୍ୟ ଅତ୍ୟଧିକ ବର୍ଷା ଯେତେବେଳେ ହେଉଛି ଏଠି ତ ଆଜ୍ଞା ଗ୍ୟାସ୍ ବି ଚଲେଇ ହେଉନି ଗ୍ୟାସ୍ ଲିଭି ଯାଉଛି ଅତ୍ୟଧିକ ବର୍ଷା ହେଲା ମାନେ ପିଲାକୁ ମାନେ ବର୍ଷା ହେଲେ ଛିଞ୍ଚଟା ହେଲେ ଭିତରେ ବି ଏଠି ବସିପାରୁନାହାନ୍ତି ତେଣୁ ବାଧ୍ୟ ହେଇକି ସେଥିପାଇଁ ଆମର ଇଏ ନହେଲେ ବନ୍ଦ ପ୍ରାୟ ହେଉନି କେବେ ନାଇଁ ଆଜ୍ଞା ସବୁବେଳେ କେବେ ବନ୍ଦ ହୁଏନି ନାଇଁ ଆଜ୍ଞା ଆମେ ତ 11 ପର୍ଯ୍ୟନ୍ତ ରହିଛୁ ପ୍ରାୟ କିନ୍ତୁ ଆମେ ବନ୍ଦ ହେଇନୁ ଟୋଟାଲି ଆପଣ ଗାଁ ଲୋକ ପଚାରିପାରନ୍ତୁ ଆମେ ରହିଛୁ କିନ୍ତୁ ନାଇଁ ମୁଁ କହିପାରିବିନି କିନ୍ତୁ 11 ପର୍ଯ୍ୟନ୍ତ ଆମେ ରହିଛୁ ତ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଅଭିଯୋଗ ଆସିନଥିଲା ଆଉ ଯଦି ଅଭିଯୋଗ ସେ ସମ୍ପର୍କୀୟ ଅଛି ତାହେଲେ ତାର ତଦନ୍ତ କରି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ ନା ତ ସେପରି କିଛି ନିୟମ ନାହିଁ ପିଲାଙ୍କୁ ପ୍ରତିଦିନ ତାଙ୍କର ମେନ୍ୟୁ ଅନୁସାରେ ଖାଇବାକୁ ଦିଆଯିବା ଉଚିତ ଆଉ ଯଦି ସେଥିରେ ଅବ୍ୟବସ୍ଥା ଅଛି ତାହେଲେ ତାକୁ ଧରିକି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ ସେ ପ୍ରଧାନ ଶିକ୍ଷକଙ୍କ ବିରୁଦ୍ଧରେ ସେଠି ତ ଭିତ୍ତିଭୂମିର ଉନ୍ନତି ପାଇଁ ସେଟା DPC ଅଫିସରୁ ବିଲ୍ଡିଂ ତିଆରି ହେବା ପାଇଁ ଆସିବା କଥା ସେ ବିଷୟରେ ମଧ୍ୟ ମୋର କାଇଁ ଅଭିଜ୍ଞତା ମାନେ ମୁଁ ଜାଣିନି ସେ ବିଷୟରେ ମୁଁ ଅବଗତ ନାହିଁ ଟଙ୍କା ଆସିଛି କି ନ ଆସିଛି ଏ ଉପରେ ମୁଁ ଟିଚିଙ୍କ ସହିତ ଆଲୋଚନା କରିବି ଦୁଇ ଜଣ ଶିକ୍ଷକ ଅଛନ୍ତି ଛାତ୍ରଛାତ୍ରୀ ପ୍ରାୟ 40 ଥିବେ ତେବେ ଏଠି ପ୍ରଶ୍ନ ଉଠୁଛି ଛାତ୍ରଛାତ୍ରୀଙ୍କ ଖାଦ୍ୟ ଖାଉଛି କିଏ କାହିଁକି ବନ୍ଦ ରହୁଛି ମଧ୍ୟାହ୍ନ ଭୋଜନ ରୋଷେଇ କାହା ବଳରେ ବିଦ୍ୟାଳୟ ସମୟରେ ତାଲା ପକାଇ ଫେରାର ହେଉଛନ୍ତି ଶିକ୍ଷକ କାହିଁକି ଶିକ୍ଷକଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନ ନେଇ ମାସିକ ମୋଟା ଅଙ୍କର ଦରମା ଦେଉଛି ବ୍ଲକ ଶିକ୍ଷା ବିଭାଗ କ'ଣ ଏହାରି ପଛରେ ବ୍ଲକ ଶିକ୍ଷା ବିଭାଗର ରହିଛି କି ହାତ ଏହାର ଉତ୍ତର ଏବେ ବ୍ଲକ ଶିକ୍ଷା ବିଭାଗ ଦେବ ନା ବିଭାଗୀୟ କର୍ତ୍ତୃପକ୍ଷ ତେବେ ତାହାକୁ ଅପେକ୍ଷା ଗଞ୍ଜାମ ଜିଲ୍ଲା କବି ସୂର୍ଯ୍ୟନଗରରୁ ବାଲ୍ମୀକି ବିଷୋଇଙ୍କ ରିପୋର୍ଟ ଓଡ଼ିଶା ଭାସ୍କର